ଦିନରୁ ଭାବୁଛି ଏ ଦୁନିଆକୁ ଆସିବାର ଆବଶ୍ୟକତା କ'ଣ ଥିଲା। ଯେଉଁଠାରେ ମୋର ଆପଣାର ଲୋକ କୁହନ୍ତି ଝିଅ ଜନ୍ମ ପର ଘରକୁ, ପଢ଼ିବାର ଇଚ୍ଛା ତ ମୋର ବି ଥିଲା। ତାପରେ ବି ଏ ସମାଜ ମୋତେ ବୁଝେଇଦେଲା ସ୍ୱପ୍ନ ଦେଖିବାର ଅଧିକାର ସମସ୍ତଙ୍କ ପାଖରେ ନଥାଏ। କିନ୍ତୁ କ'ଣ ପାଇଁ ମୋତେ ଶିଖାଇ ଦିଆଗଲା କ୍ଷୀର ଦୁଇ ପ୍ରକାରର, କ୍ଷୀର ଭଳି କ୍ଷୀର ଆଉ କ୍ଷୀର ନାଁରେ ପାଣି। ନା ଆଉ ନୁହେଁ, ସେତେବେଳେ ମୋ ପାଖରେ ଠିଆ ହେବା ପାଇଁ କେହି ନଥିଲେ, କିନ୍ତୁ ଏବେ ମୋ ଝିଅ ପାଇଁ ମୁଁ ଅଛି। ସ୍ୱପ୍ନ ଦେଖିବା ସେ ଶିଖିବ, ତାକୁ କେବେ ବି ଜାଣିବାକୁ ଦେବିନି କି କ୍ଷୀର ଦୁଇ ପ୍ରକାରର। ପୋଷଣ ପ୍ରତ୍ୟେକ ପିଲାର ଅଧିକାର, ଝିଅ ଏବଂ ନାରୀମାନଙ୍କର ମଧ୍ୟ।